ଭୁବନେଶ୍ୱର ଉପକଣ୍ଠ କାନନ କ୍ଷେତ୍ର ରଘୁନାଥପୁରଠାରେ ଥିବା ସର୍ବପୁରାତନ ଜଗନ୍ନାଥ ମନ୍ଦିରର ରଥ ଓ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ବାହୁଡ଼ା ପରଦିନ ରଥରୂଢ଼ା ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ସୁନାବେଶ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଦିବ୍ୟ ଦର୍ଶନ କରି କୃପାଭିକ୍ଷା ଲାଭ କରିଥିଲେ। ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଭଜନ ସମାରୋହ କରାଯାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନ ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ସହିତ ସମାଜସେବୀ, ସାମ୍ବାଦିକ ଓ ବିଭିନ୍ନ ବର୍ଗର ଲୋକମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 58 ବର୍ଷ ଧରି ପ୍ରଭୁଙ୍କର ପ୍ରତ୍ୟେକ ଉତ୍ସବ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଉଛି। ଶହ ଶହ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଜଗନ୍ନାଥ କମିଟିର କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ଏକ ଛୋଟ ମନ୍ଦିର ଆରମ୍ଭ ହୋଇଥିବା ବେଳେ ଏବେ ପ୍ରଭୁଙ୍କ କୃପାରୁ ମନ୍ଦିରର ନବକଳେବର ବୃଦ୍ଧି ହୋଇପାରିଛି। କାନନ ଛକରଠାରେ ଥିବା କାନନ କ୍ଷେତ୍ର, କାନନ କ୍ଷେତ୍ରର ଯେଉଁ ଜଗନ୍ନାଥ ମନ୍ଦିର, ଏ ଜଗନ୍ନାଥ ମନ୍ଦିର ଭୁବନେଶ୍ୱର ତଥା ବାରଙ୍ଗ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ମନ୍ଦିର। ଏଥର ଆମେ 56ତମ ରଥଯାତ୍ରା ମହୋତ୍ସବ, ଘୋଷଯାତ୍ରା ମହୋତ୍ସବ ଯେଉଁ କହୁଛନ୍ତି ତାଙ୍କୁ, ତାକୁ ପାଳନ କରୁଛୁ। ସେହି ଅବସରରେ ଆମେ ଘୋଷଯାତ୍ରା ହୁଏ ଏବଂ ବାହୁଡ଼ା ଯାତ୍ରା ହୁଏ ଏବଂ ସୁନାବେଶ ମଧ୍ୟ ରଥ ଉପରେ ଠାକୁର ହୁଅନ୍ତି ଏବଂ ନୀଳାଦ୍ରି ବିଜୟ। କାନନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଏ ହେଉଛି ଏ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ମନ୍ଦିର। ଭୁବନେଶ୍ୱର ଆଖପାଖ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ମନ୍ଦିର। ଏ ସଂସ୍କୃତି, ଏହା ସଂସ୍କୃତି ସମ୍ପନ୍ନ ଜାଗା। ବାରଙ୍ଗ ଅଞ୍ଚଳ ଏକ ସଂସ୍କୃତି ସମ୍ପନ୍ନ ଜାଗା, ଯେଉଁଠି ସବୁ ପର୍ବକୁ ସୁନ୍ଦର ଭାବରେ ପାଳନ କରାଯାଏ, ଯେଉଁଥିପାଇଁ ହଜାର ହଜାର ଭକ୍ତ ଏ ରଥଯାତ୍ରା ଦେଖିବା ସହିତ ସୁନାବେଶକୁ ମଧ୍ୟ ଦର୍ଶନ କରିଥାନ୍ତି। ଆଜି ଖୁବ୍ ଶୁଭ ସନ୍ଧ୍ୟା, ଯାହାକି ସାରା ଭାରତବର୍ଷର ପୃଥିବୀର ଲୋକ ମଧ୍ୟ ଆଜି ଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ଏ ସୁନା ବେଶ ଏ ସମସ୍ତେ ଆନନ୍ଦ ହେଉଥିବେ। ଆଜି ଏ ଜଗନ୍ନାଥ ମନ୍ଦିର କାନନ କ୍ଷେତ୍ରରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ଟିକେ ଏ ସୁନାବେଶର ମୂଳରୁ କହିବାକୁ ଚାହୁଁଛି। ଏଟାକୁ 72 ମସିହାରେ ମନ୍ଦିର ହେଲା, ପ୍ରାୟ 80 ମସିହାରେ ବୋଧେ ଆମ ରଥ କାର୍ଯ୍ୟ ହେଲା, ଛୋଟିଆ ରଥଟି କରାହେଲା। ତା 3 ବର୍ଷ ବାଦେ ରଥ କାମ କ'ଣ ସୁନାବେଶ ଆରମ୍ଭ ହେଲା। ସେତେବେଳେ ସୁନା କହିଲେ ଆମେ କ'ଣ ବୁଝୁନା, ସୁନାବେଶ କ'ଣ? ମୁଁ ଆପଣମାନେ ଖୁସି ହେବେ, ମୁଁ ତାକୁ ବୁଝିଲି ସୁନା ବୋଧେ ଫୁଲ, ନହେଲେ ଏତେ ସୁନା କେଉଁଠି ଆସିବ? 250 ଟଙ୍କା ଭରି ସେତେବେଳେ ସୁନା ଆସିବ ଯେ ଆମେ ସୁନାବେଶ କରିବୁ? ମୁଁ ତାର ସବୁ ବର୍ଷ ଅତି କମରେ 5 ବର୍ଷ ଫୁଲ ବେଶ କରି ଡାକିଲି, ପ୍ରଭୁ କାଳିଆ ତମେ ବୁଝିବ, ଏଇ ଫୁଲ ବେଶ ଭିତରେ ଶାନ୍ତି ହେଇଯା। ଆଉ ଯେଉଁ କଥା ଗୁଡ଼ିକ ରହିଲା ସଭା